କଟକ ପୁରୁଣା ବଜାର ଥାନା ଅନ୍ତର୍ଗତ କାରୁଆ ସାହିର ସୁଭଦ୍ରା ଖଡ଼େଇ ପାଞ୍ଚ ମାସ ତଳେ ଦେହରେ ନିଆଁ ଲାଗିଯିବାରୁ ଅସହାୟ ହୋଇ ବାପ ଘରେ ରହୁଥିଲେ। ଶାଶୁଘର ଲୋକେ ମୁହଁ ବୁଲାଇ ଦେବା ପରେ ଅର୍ଥାଭାବରୁ ମା ମଧ୍ୟ ଚିକିତ୍ସା କରାଇପାରିନଥିଲେ। ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ସହାୟତାକୁ ଚାହିଁ ବସିଥିଲେ ସୁଭଦ୍ରା ଏବଂ ପରିବାର। ଏହି ଖବର ଗତ 11 ତାରିଖରେ ଆମ ଚ୍ୟାନେଲ ପ୍ରସାରିତ କରିବା ପରେ ଆଜି ସ୍ଥାନୀୟ ବିଧାୟକ ସଞ୍ଜୀବ ମାଲିକ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଭଦ୍ରକ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ତାଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା କରିଛନ୍ତି ବିଧାୟକ। ସେପଟେ ଚିକିତ୍ସା ପ୍ରତିଶ୍ରୁତି ପାଇବା ପରେ ସୁଭଦ୍ରାଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହରୀ। ଆଉ ତାଙ୍କର ଏହି ଖୁସି ପାଇଁ ସେ ରିପୋର୍ଟର୍ସ ଟୁଡେ ଚ୍ୟାନେଲ ଏବଂ ଏହାର କାର୍ଯ୍ୟରତ ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଥିସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ରିପୋର୍ଟର୍ସ ଟୁଡେଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି, କାରଣ ମୁଁ 5-6 ମାସ ହେଲାଣି ଘରେ ବହୁତ ଖରାପ ଅବସ୍ଥାରେ ଥିଲି, ଯେଉଁଟାକି ଚିକିତ୍ସା ହୋଇପାରୁଥିଲିନି। ରିପୋର୍ଟର୍ସ ଟୁଡେ ମୋର ମୋ କଥା ଶୁଣିକି ସେ ମୋ ବିପଦରେ ସାହାଯ୍ୟ କଲେ। ମୋତେ ସିଏ ମୋ ଖବରକୁ ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସକ ବିଧାୟକ ମୋତେ ବହୁତ ସାହାଯ୍ୟ କଲେ। ସେ ଆଜି ମୋତେ ଭଦ୍ରକ ହସ୍ପିଟାଲ ଆଡମିଟ୍ କରୁଛନ୍ତି, ମୁଁ ଆଡମିସନ୍ ହେଉଛି। ମୁଁ ଆଶା ରଖୁଛି କି ଭଲ ହୋଇକି ସୁସ୍ଥ ହୋଇକି ନିଜ ଗୋଡ଼ରେ ଯେମିତି ଚାଲି ଚାଲିକି ମୁଁ ମୋ ଘରକୁ ଯିବି। ଏମିତି ନଜିରୁଲ ଇସଲାମ, ମୁଁ ସର୍ବପ୍ରଥମେ ରିପୋର୍ଟର୍ସ ଟୁଡେକୁ ଚ୍ୟାନେଲକୁ ଆଉ ତାଙ୍କ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ତାଙ୍କ ଚ୍ୟାନେଲ ଦ୍ୱାରା ଆମ ଗାଁର ସୁଭଦ୍ରା ଘଡ଼ି ଯିଏ 6-7 ମାସ ହେଲା ଆର୍ଥିକ ଅସୁବିଧା ପାଇଁ ଘରେ ପଡ଼ି ରହୁଥିଲା, ତା'ର ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ତାଙ୍କ ଚ୍ୟାନେଲ ଦ୍ୱାରା ଯାହା ହଉ ପ୍ରଶାସନ ଆଉ ଆମ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କ ଦ୍ୱାରା ଆଜି ସେ ଭଦ୍ରକ ମେଡ଼ିକାଲ ଆସି ପହଞ୍ଚିଛି। ବିଧାୟକ ମହୋଦୟ ତାଙ୍କର ସବୁ ଦାୟିତ୍ୱ ନେଇଛନ୍ତି, କେମିତି ସେ ଠିକ୍